ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନସ୍ୱିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜାଣନ୍ତୁ ଏଭଳି କିଛି ରହସ୍ୟମୟ ଘଟଣା। ଦୁନିଆରେ ବହୁତ ରହସ୍ୟମୟ ଘଟଣା ସବୁ ଲୁଚି ରହିଛି। ପ୍ରାୟ ଏସବୁ ବିଷୟରେ ଆମେ ଜାଣିନଥାଉ। ତେବେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଏମିତି ଏକ ରହସ୍ୟମୟ ଘଟଣା ବିଷୟରେ କହିବି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ଆଜି ଆପଣଙ୍କୁ ଏଭଳି ଏକ ମହିଳାଙ୍କ ବିଷୟରେ କହିବି, ଯାହାଙ୍କର ଚାରୋଟି ଗୋଡ଼ ଥିଲା। ତେବେ ଆଜକୁ ପ୍ରାୟ 152 ବର୍ଷ ପୂର୍ବେ ଆମେରିକାର ଟେକ୍ସାସ୍ ସହରରେ ମାର୍ଟେଲ କର୍ବିନ୍ ନାମକ ଜଣେ ମହିଳା 6 ମେ 1868 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ହେଲା ବେଳକୁ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କର ସାଧାରଣ ମଣିଷ ଭଳି ଦୁଇଟି ବଦଳରେ ଚାରୋଟି ଗୋଡ଼ ଥିଲା। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲେ ଏବଂ ତାଙ୍କର ଚାରି ଗୋଡ଼ ଭିତରୁ ଦୁଇଟି ଗୋଡ଼ ସାଧାରଣ ଥିଲାବେଳେ ଅନ୍ୟ ଦୁଇଟି ଗୋଡ଼ ଅପେକ୍ଷାକୃତ ଛୋଟ ଥିଲା। ତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ନାମରେ ଏକ ବହି ମଧ୍ୟ ଲେଖାଯାଇଥିଲା, The Biography of Myrtle Corbin। ତେବେ ଡକ୍ଟରମାନେ ରିସର୍ଚ୍ଚରୁ ଜାଣିପାରିଥିଲେ ଯେ ଯେତେବେଳେ କର୍ବିନ୍ଙ୍କ ମା ପ୍ରେଗନେଣ୍ଟ ଥିଲେ, ତାଙ୍କର ଯାଆଁଳା ଛୁଆ ରହିଥିଲା। କିନ୍ତୁ ସମୟାନୁସାରେ ଗୋଟେ ଛୁଆର ଶରୀର ବିକଶିତ ନ ହୋଇ କେବଳ ଗୋଡ଼ ବିକଶିତ ହୋଇଥିଲା ବେଳେ ବାକି ଶରୀର ବିକଶିତ ହୋଇନଥିଲା। ସେଥିପାଇଁ କର୍ବିନ୍ଙ୍କର ଚାରୋଟି ଗୋଡ଼ ଥାଇ ଜନ୍ମ ହୋଇଥିଲେ। 19 ବର୍ଷ ବୟସରେ ତାଙ୍କର ବିବାହ ମଧ୍ୟ ହୋଇଥିଲା। ତାଙ୍କର ପାଞ୍ଚଟି ଛୁଆ ଥିଲେ। ସେଥିମଧ୍ୟରୁ ଚାରୋଟି ଝିଅ ଏବଂ ଗୋଟିଏ ପୁଅ ଥିଲେ। ତେବେ ଶାରୀରିକ ଅସୁସ୍ଥତା କାରଣରୁ 59 ବର୍ଷ ବେଳକୁ ସେ ମୃତ୍ୟୁବରଣ କରିଥିଲେ। ତେବେ ପୃଥିବୀର ସେ ଏମିତି ମହିଳା, ଯାହାଙ୍କର ଚାରୋଟି ଗୋଡ଼ ଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ନିଜର ମତାମତ କମେଣ୍ଟରେ ଦେଇପାରିବେ। Thanks.